ତାଙ୍କ ଜୀବନର ଶୈଳୀ ପୁରୁଣା ଫେରିନ, ଯେମିତି ଚାକିରି କ୍ଷେତ୍ରରେ ସେମିତି ନାଟ୍ୟକାର ହିସାବରେ ସେ ଯୋଉ ଗୌରବ ଅର୍ଜନ କରିଛନ୍ତି ଏବଂ ଆମ ପାଖରେ ଆଜି ଆସି ପହଞ୍ଚିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତାଙ୍କ ପାଖରେ ଚିର ଋଣୀ। ଏବଂ ତତ୍ ସଙ୍ଗେ ବଉଳକୁଦର ପ୍ରିୟ ଭାଇ ତଥା ଧନ୍ୟ ଜଣେ ନାଟ୍ୟକାର ହିସାବରେ ସମ୍ବର୍ଦ୍ଧିତ ହୋଇଛନ୍ତି, ତେଣୁ ମୁଁ ତାଙ୍କର ବହୁମୂଲ୍ୟ ଆମ ପାଖରେ ଅଛି ଏବଂ ମୁଁ ଭାଇଙ୍କୁ ଅନୁରୋଧ କରିବି ଯେ ତାଙ୍କର ମୁଖରୁ ଦୀପଟ କହିବେ। ଏବଂ କହିବା ପୂର୍ବରୁ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ତାଙ୍କର କଲମ ମନରେ ଯୁବପିଢ଼ି ମାନେ ହଜାର ହଜାର ଚାକିରିରେ ଜଏନ କରିଛନ୍ତି, ଯାହାକୁ ନେଇ ଆଜି ସମାଜ ଗର୍ବିତ। ତାଙ୍କ ପାଖରେ ନିଷ୍ଠ, ତାଙ୍କ ପାଖରେ ଗୋଟେ ଅହଙ୍କାର ବୋଲି ଗୋଟେ ଶବ୍ଦ ନାହିଁ। ଏତେ ବଡ ଜଣେ ସୁପ୍ରତିଷ୍ଠିତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ଅଫିସର ମତେ ମୁଖ୍ୟ ବକ୍ତା ହିସାବରେ ଡାକିଛନ୍ତି, କିନ୍ତୁ ମୋ ଶରୀରର ଅସୁସ୍ଥତା ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବେଶୀ କିଛି କହିପାରିବିନି। ତଥାପି ଦୁଇ ତିନିଟା ପଏଣ୍ଟ ଉପରେ ମୁଁ ଆପଣଙ୍କୁ ପାଞ୍ଚ ମିନିଟ୍ ଭିତରେ ସାରିବି। ପ୍ରଥମେ ଆମେ ନାଟକ ଉପରକୁ ଆସିବା, ନାଟକ କ'ଣ ଯେଉଁଟା ଆପଣ ଇଂଲିଶରେ ଡ୍ରାମା ବୋଲି କହୁଛନ୍ତି, ନାଟକ କ'ଣ? ଆପଣଙ୍କର ଚାରିଟା ଭେଦ ଅଛି, ରୋଗ ଚାରିଟା ଭେଦ ଅଛି, ସମସ୍ତେ ଜାଣିଛନ୍ତି ଚାରିଟା ଭେଦ ଅଛି, କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ନାଇଁ ଆଜ୍ଞା ଚାରିଟା ନୁହଁ ପାଞ୍ଚଟା ଭେଦ ଅଛି। ସେ ପଞ୍ଚମ ଭେଦଟା କ'ଣ? ସେ ପଞ୍ଚମ ଭେଦ ହେଉଛି ନାଟକ, ଯେଉଁଟାକୁ ଭରତ ମୁନି ତାଙ୍କର ନାଟ୍ୟଶାସ୍ତ୍ରରେ ଏଇଟାକୁ ଉଲ୍ଲେଖ କରିଛନ୍ତି ଯେ ପଞ୍ଚମ ଭେଦ ହେଉଛି ନାଟକ। ସେଇଥିପାଇଁ ତାର ନାଟ୍ୟଶାସ୍ତ୍ର ବୋଲି ନାଟକ ଉପରେ ଗୋଟାଏ ଶାସ୍ତ୍ର ବି ଲେଖା ହେଇଛି, ଯେଉଁଟା ମହାନ ଭରତ ମୁନି ତାଙ୍କର ନାଟକ ହେଉଛି ଆମର ଇଂଲିଶରେ ଯେଉଁଟା କହୁଛନ୍ତି ଏବେ ଲାଇଭ୍ ଆକ୍ସନ୍, ଲାଇଭ୍ ଆକ୍ସନ୍ ଡ୍ରାମା। ଲାଇଭ୍ ଆକ୍ସନ୍ ଲାଇଭ୍ ଆକ୍ସନ୍ର ଅର୍ଥ କ'ଣ? ଜୀବନର ସହିତ ଯିଏ ସଂଶ୍ଲିଷ୍ଟ ହେଇକିରି ଚାଲେ, ନିଜ ଜୀବନ ସହିତ ଯିଏ ଚାଲେ ସିଏ ହେଉଛି ନିଜର ଜୀବନ ସାଥୀ, ବାସ୍ ଯେଉଁଟାକୁ ଲାଇଫ୍ ଆକ୍ସନ୍ ବୋଲି କୁହାଯାଏ। ସେଇଥିପାଇଁ ଆପଣ ନାଟକ ଏଠି କ'ଣ ଦେବି? ଆପଣ ନିଜେ ଥରେ ନିଜ ଘରକୁ ଦେଖନ୍ତୁ, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆପଣଙ୍କ ନିଜର ଜୀବନ ଶୈଳୀକୁ ଦେଖନ୍ତୁ, ସବୁଗୁଡ଼ା ଗୋଟେ ନାଟକ। ନାଟକ ଲେଖିବା କିଛି ବଡ଼ କଥା ନୁହେଁ, ଆପଣ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯେତିକି କଥା କହୁଛନ୍ତି ତାକୁ ହିଁ ଆପଣ ଖାଲି ଲେଖି ଲେଖି ଚାଲନ୍ତୁ, ସେଗୁଡ଼ା ନାଟକ ହେଇଯିବ। ଲୋକ କୁହନ୍ତି ଯେ ନାଟକ ଲେଖିଲେ ଭାରି କଷ୍ଟ, ଆଜ୍ଞା ମୁଁ କହିବି ନାଟକ ଲେଖିଲେ ଭାରି ସହଜ। ଆପଣ ସକାଳୁ ଉଠିଲେ କଥା କହୁଛନ୍ତି, ଗାଡ଼ି ସୋ ଡ୍ରାଇଭର ସକାଳୁ ଉଠିଲେ ଆପଣ ତ ଗୋଟାଏ ଭଙ୍ଗୀରେ ଚାଲୁନାହାନ୍ତି, ବିଭିନ୍ନ ଭଙ୍ଗୀରେ ଚାଲୁଛନ୍ତି, ଗାଡ଼ି ସୋ ଆକ୍ସନ୍। ସେମିତି ନାଟକ ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଛି, ନାଟକ ଭାରି କଷ୍ଟ ଜିନିଷ କେହି ଲେଖିପାରିବେନି, ସେମିତି ଆଜ୍ଞା ମୋର ଧାରଣା ଜମା ନାହିଁ। ମୁଁ ବହୁ ଚ୍ୟାନେଲରେ ବି କୁହେ ନାଟ୍ୟକାର ସମସ୍ତେ ହେଇପାରିବେ, କାହିଁକିନା ସମସ୍ତଙ୍କ ଜୀବନରେ ନାଟକ ହିଁ କରିକି ଚାଲିଛନ୍ତି, କାହିଁ ମୋତେ ଲାଗୁନି କିଏ ନାଟକ ବିନା ଚାଲିଛି। ଆପଣ ଘରେ ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତେ ଜୀବନରେ ନାଟକ ନାଟ୍ୟକାର ହେଇକି ଚାଲିଛନ୍ତି, ସମସ୍ତେ ଅଭିନେତା ହେଇକି ଚାଲିଛନ୍ତି, ସମସ୍ତଙ୍କର ଜୀବନଟା ଗୋଟେ ନାଟକ। ଛାଡ଼ନ୍ତୁ, ଘରେ ଚେଷ୍ଟା କରନ୍ତୁ ଯେଉଁଟା କହିଲି ବୁଝିବା ପାଇଁ, ଆଉ ସମୟ ବେଶୀ ନେଇଛି। ଯେଉଁଟା ପଏଣ୍ଟରେ ଆପଣ ସମସ୍ତଙ୍କୁ ଟିକେ ଅନୁରୋଧ କରିକରି ଯିବି, କ'ଣ କହିବି ଯୋଡ଼ିଏ ପଏଣ୍ଟ କହିବି। ପ୍ରଥମ ପଏଣ୍ଟ, ଆମର ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ବର୍ତ୍ତମାନ ବିପଦରେ ପଡ଼ିଛି, ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ବର୍ତ୍ତମାନ ବିପଦରେ ପଡ଼ିଛି। କେମିତି ବିପଦରେ ପଡ଼ିଛି, କ'ଣ ତାର ସମାଧାନ ଅଛି? ଆଗରେ ପିଲାଟିଏ ଜନ୍ମ ହେଲା ପରେ ସେ ମା ଡାକୁଥିଲା ବା ବୋଉ ଡାକୁଥିଲା, ଯେଉଁଟା ଆମର ସଂସ୍କୃତି। ବର୍ତ୍ତମାନ ମା ହେଉଛି ପିଲାର ପ୍ରଥମ ଗୁରୁ, ଯିଏ ପିଲାକୁ ଶିଖିବ ଯେ ତୁ ଏମିତି ଚାଲିବୁ, ଏମିତି ବସିବୁ, ଏମିତି କଥା କହିବୁ, ଏମିତି ଖାଇବୁ, କିଏ ଶିଖେଇବ? ମା ଶିଖେଇବ। ଆପଣଙ୍କର ବର୍ତ୍ତମାନ ମୁଁ ସେଟା କହିବା ଠିକ ହବ ନାହିଁ, ଠିକ ଆଉ ଆଜ୍ଞା ମା ନାହାନ୍ତି, ଆଉ ବର୍ତ୍ତମାନ ଘର ମାନଙ୍କରେ ମା ନାହାନ୍ତି, ବର୍ତ୍ତମାନ ମମି ମମ୍ ମାମା ଏଇ ଶବ୍ଦ ସବୁ ଘଟଣାରେ ଚାଲିଛି। ଆପଣ ଯଦି ମମି ଯେଉଁ ଡାକୁଛନ୍ତି, ଆପଣ ମମିର ଅର୍ଥ ଜାଣିଛନ୍ତି?
ବମିର ଅର୍ଥ ହେଉଛି ମୃତ ଦେହ, ତାର ଶବ। ଏଇଟା ହେଉଛି ଇଜିପ୍ଟ ୱାର୍ଡ ମମି। ଯେଉଁ ଶବ ବରଫ ଭିତରେ ରଖାଯାଇଥାଏ ତାକୁ ମମି ବୋଲି କୁହାଯାଏ। କ'ଣ ଆମ ଘର ସବୁ ମା ମାନେ ଘର ପରକୁ ଶବ ରହିଛନ୍ତି, ତାହେଲେ କାହିଁକି ଆମେ ସେଠି ମମି ଡାକିବାକୁ ଯିବୁ? ଆମେ ଆଉ ଥରେ ସମସ୍ତେ ଚେଷ୍ଟା କରିବା ଯେ ମା ଡାକିବା ଘରେ ପିଲାମାନଙ୍କୁ ମା ଡାକିବା ଶିଖେଇବା, ଆଉ ବୋଉ ଡାକିବା ଶିଖେଇବା। ମା ବୋଉ ଏଇ ଦୁଇଟା ଶବ୍ଦ ପିଲାମାନଙ୍କୁ ଶିଖାନ୍ତୁ। ଆଉ ଆମେ ଯେଉଁ ଭାବୁଛୁ ଆମେ ରାତାରାତି ମାନେ ଆମର ସଭ୍ୟତାଟାକୁ ଆମେରିକା ଲଣ୍ଡନ ନେଇଯିବୁ, ଆଜ୍ଞା ହେଇପାରିବନି। ଆପଣ ସଂସ୍କୃତିରେ ପକ୍ଷ ରଖାଇବେ ଆଉ ଆପଣ ସଭ୍ୟତାକୁ ଲଣ୍ଡନ କରିନେବେ। ସେଇଥିପାଇଁ ଘରେ ପିଲାଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ପିଲାମାନଙ୍କୁ ମା ଡାକିବା ଶିଖାନ୍ତୁ, ପିଲାମାନଙ୍କୁ ବୋଉ ଡାକିବା ଶିଖାନ୍ତୁ। କହିପାରୁନି ଆଉ ଗୋଟିଏ ଗୋଟିଏ ରିକ୍ୱେଷ୍ଟ କହିଲା ସମସ୍ତଙ୍କୁ, ମୁଁ କେଉଁଠି ଭାଷଣ ଦିଏ ନାହିଁ, ମୁଁ ଅନୁରୋଧ କରେ ଘରେ ପିଲାମାନଙ୍କୁ ପ୍ରଣାମ କରିବା ଶିଖାନ୍ତୁ, ଘରେ ପିଲାମାନଙ୍କୁ ପ୍ରଣାମ କରିବା ଶିଖାନ୍ତୁ। କାହିଁକିନା ପ୍ରଣାମଟା କଥା ଲୁକି ଯାଇକିରି ସେ ଆଖି ଚୁମୁଡ଼ି ଝାଣ୍ଟିଲା ଭଳିଆ ହେଉଛି, ଆଉ କେହି ତଳକୁ ନେଉନାହାନ୍ତି, ସେ ଅଧାବଟିରେ ମାର ଦେଉଛନ୍ତି। ଏଇଟା କ'ଣ ପ୍ରଣାମ ନାହିଁ ଆଜ୍ଞା, ଏଇଟା ଆମର ସଂସ୍କୃତି ବି ନୁହଁ, ଏଇଟା ଆମର ସଭ୍ୟତା ବି ନୁହଁ। ପ୍ରଣାମ କାହିଁକି କରାଯାଏ? ପ୍ରଣାମ କଲେ ଆମର ଯେଉଁ ହାତ ଯାହାର ପାଦରେ ସ୍ପର୍ଶ କରିବ ଯାହାର ପାଦରେ ସ୍ପର୍ଶ କରିବ ତାର ହୃଦୟରୁ ଗୋଟେ ଆଶୀର୍ବାଦ ଆସିବ। ଯେଉଁ ଆଶୀର୍ବାଦଟା ଆପଣଙ୍କ ମୁଣ୍ଡରେ ହାତ ମାରିଲେ ସେଟା ଆପଣଙ୍କ ଦେହରେ ପଡ଼ିବ। ଏଇଟା ହେଉଛି ପ୍ରଣାମର ଅର୍ଥ। ଆଗେ ଯେଉଁମାନେ ପ୍ରଣାମ କରୁଥିଲେ ଆଉ ବର୍ତ୍ତମାନ ଯେଉଁ ଆଣ୍ଠୁରୁ ସେ ଚିମୁଡ଼ି ଝାଞ୍ଚିଲା ଭଳିଆ ନେଉଛନ୍ତି, ଦୟାକରି ସେସବୁ ସଭ୍ୟତାରୁ ଦୂରେଇ ରୁହନ୍ତୁ। ଆମର ଯେଉଁଟା ସଭ୍ୟତା ଆମର ସଂସ୍କୃତିକୁ ଆପଣ ଫଲୋ କରନ୍ତୁ। ମୁଁ ଆଶା କରେ ଏଠି ଯେତେ ଲୋକ ଅଛନ୍ତି ଆଜି ଜଣା ଜୀବନ ଯଦି ଏଇଟାକୁ ଆଉ ଜଣେ ଜଣେ କହିବେ ଏ ଜିନିଷ ଧୀରେ ଧୀରେ ସ୍ପ୍ରେଡ୍ ହେବ, ପୁଣି ଆମର ନିଜ ସଂସ୍କୃତି ନିଜର ଭାଷାର ଉନ୍ନତି ହେବ। ମୁଁ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।